ନମସ୍କାର ପିଲାମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା +3 ସେମିଷ୍ଟାରରେ ବ୍ୟାକ୍ ଲାଗିଲେ କ'ଣ ହୁଏ, କ୍ୟାରିୟର ଉପରେ ଏହାର କିଛି ପ୍ରଭାବ ପଡ଼ିଥାଏ କି ନାହିଁ, ଡିଗ୍ରୀରେ କ'ଣ ପ୍ରଭାବ ରହିଥାଏ ଆଉ ସାର୍ଟିଫିକେଟରେ ବ୍ୟାକ୍ ଲେଖା ଆସିବ ନା ନାହିଁ। ଏଇ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଆଜି ଏଇ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ତମେମାନେ ଯେଉଁ ସେମିଷ୍ଟାର ବି ଦିଅ, ତମେମାନେ ପଢ଼ିକି ଯିବାକୁ ଟ୍ରାଏ କର। ପଢ଼ିକି ଗଲେ ହିଁ ତୁମେ କିଛି ଲେଖିପାରିବ। ମାନେ ଲେଖିଲେ ତୁମ ପେପର ବି ଭଲରେ ଯିବ ଆଉ ତୁମର ବ୍ୟାକ୍ ଲାଗିବାର ବି ଭୟ ନଥିବ। ତ ସବୁଠୁ ବେଷ୍ଟ ହେଲା, ଆମେ ଯଦି ପଢ଼ିକି ଯାଇଥିବା ତ ବ୍ୟାକ୍ ଲାଗିବ ହିଁ କାହିଁକି? ବ୍ୟାକ୍ ନ ଲାଗିଲେ ହିଁ ଭଲ। ବ୍ୟାକ୍ ଯାଏଁ କଥା ଆସିବ କାହିଁକି? ତ ଯଦି କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଆମର ବ୍ୟାକ୍ ଲାଗିଯାଉଛି, ତାହେଲେ ଆମର ଇମ୍ପ୍ୟାକ୍ଟ କ'ଣ ପଡ଼ିବ, ଆମ ଡିଗ୍ରୀ ଉପରେ ଇମ୍ପ୍ୟାକ୍ଟ କ'ଣ ପଡ଼ିବ, ସାର୍ଟିଫିକେଟରେ କ'ଣ ଇମ୍ପ୍ୟାକ୍ଟ ପଡ଼ିବ, ତା ବିଷୟରେ ଆମେ ଜାଣିବା। ଯଦି ତୁମମାନଙ୍କର କୌଣସି ପେପରରେ ବ୍ୟାକ୍ ଲାଗିଯାଉଛି, ତାହେଲେ ତୁମେମାନେ ସେଇ ପେପରରେ ଆଉ ଥରେ ବ୍ୟାକ୍ ଦେବ। ମନେକର ତୁମେ +3 ସେକେଣ୍ଡ ଇୟରରେ ଅଛ ଆଉ ତୁମର +3 ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଲାଗିଥିଲା, ତାହେଲେ ତୁମମାନଙ୍କର ଯିଏ ଜୁନିୟର ବ୍ୟାଚ୍ ଆସିବେ, ସେମାନେ ଯେତେବେଳେ +3 ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ଦେବେ, ତୁମେ ସେଇମାନଙ୍କ ସହ ଆଉ ଥରେ ଏକ୍ଜାମ୍ ଦେବ। ପ୍ରଥମ ପଏଣ୍ଟ ହେଉଛି, ଯଦି ତୁମର କୌଣସି ସେମିଷ୍ଟାରରେ ବ୍ୟାକ୍ ଲାଗୁଛି, ତାହେଲେ ତମ ହାତରୁ ଦୁଇଥର ଫର୍ମ ଫିଲ୍ଅପ୍ ଫିସ୍ ଯିବ। ମାନେ ପ୍ରଥମେ ତମେ 800 କି 900 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିଥିବ, ପୁଣି ତମ ହାତରୁ ଏକ୍ସଟ୍ରା, ମାନେ ବ୍ୟାକ୍ ପେପର ପାଇଁ ଏକ୍ସଟ୍ରା ଫର୍ମ ଫିଲ୍ଅପ୍ ତୁମକୁ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଲା ତୁମର ସମୟ ନଷ୍ଟ। ମାନେ ତମେ ସେକେଣ୍ଡ ଇୟରରେ ଅଛ, ମାନେ ତମର ଫାର୍ଷ୍ଟ ସେମିଷ୍ଟାରରେ ତମର ବ୍ୟାକ୍ ଲାଗିଛି, ତାହେଲେ ତମକୁ ସେକେଣ୍ଡ ଇୟରର କୋର୍ସ ସହିତ ଫାର୍ଷ୍ଟ ଇୟରରେ ଯେଉଁ ପେପର ବ୍ୟାକ୍ ଲାଗିଛି, ତାର ମଧ୍ୟ କୋର୍ସ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ତୁମେମାନେ ଟ୍ରାଏ କର କି ବ୍ୟାକ୍ ନ ଲଗେଇବା ପାଇଁ, କାରଣ ବ୍ୟାକ୍ ଲାଗିଲେ ତୁମର ପଇସାକୁ ପଇସା ଏକ୍ସଟ୍ରା ଫିସ୍ ଯିବ ଏବଂ ଏକ୍ସଟ୍ରା ସମୟ ମଧ୍ୟ ଯିବ। ଏବେ ତୁମମାନଙ୍କ ମନ ଭିତରୁ ଗୋଟେ ପ୍ରଶ୍ନ ଆସୁଥିବ କି ଡିଗ୍ରୀ ଉପରେ ବ୍ୟାକ୍ର କିଛି ଇମ୍ପ୍ୟାକ୍ଟ ଅଛି ନା ନାହିଁ? ତ ଦେଖ ପିଲାମାନେ, ଡିଗ୍ରୀ ଉପରେ ବ୍ୟାକ୍ର କିଛି ଇମ୍ପ୍ୟାକ୍ଟ ନାହିଁ, କିନ୍ତୁ ବ୍ୟାକ୍ ଲାଗିଲେ ତୁମ ଏକ୍ଜାମ୍ ଟାଇପ୍ରେ ପରିବର୍ତ୍ତନ ହେବ। ମାନେ ତୁମେ +2 ପଢ଼ିଲା ବେଳେ ଗୋଟେ ୱାର୍ଡ଼ ଶୁଣିଥିବ, ରେଗୁଲାର ଆଉ ଏକ୍ସ ରେଗୁଲାର। ସେଇଭଳି +3ରେ ରେଗୁଲାର ଏବଂ ରିଆପିୟର। ଯଦି ତୁମର ବ୍ୟାକ୍ ଲାଗୁଛି, ତାହେଲେ ତୁମର ଯେଉଁଠି ରେଗୁଲାରରେ ତୁମେ ପାସ୍ କରିବା କଥା, ବ୍ୟାକ୍ ପେପର କ୍ଲିୟର କରିସାରିଲା ପରେ ତୁମେ ସେତେବେଳେ ରିଆପିୟରରେ ପାସ୍ କରିବ। ଖାଲି ୱେବସାଇଟ୍ରେ ଏକ୍ଜାମ୍ ଟାଇପ୍ଟା ରିଆପିୟର ବୋଲି ମେନସନ୍ ଥାଏ। ପୁଣି ତୁମମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ କି ସାର୍ଟିଫିକେଟରେ କ'ଣ କିଛି ମେନସନ୍ ରହେ, ବ୍ୟାକ୍ କି କ'ଣ ମେନସନ୍ ରହେ କି? ତ ସାର୍ଟିଫିକେଟରେ କିଛି ବି ମେନସନ୍ ରହେନି, ଏମିତିକି ରିଆପିୟର ବୋଲି ବି ମେନସନ୍ ରହେନି। ରିଆପିୟର ଖାଲି ୱେବସାଇଟ୍ରେ ମେନସନ୍ ଥାଏ ଆଉ ସାର୍ଟିଫିକେଟରେ ମେନସନ୍ କରାଯାଏନି। କିନ୍ତୁ ଯଦି ତୁମର ବ୍ୟାକ୍ ଲାଗୁଛି, ତାହେଲେ ତୁମେ ଡିଷ୍ଟିଂସନ୍ ଆଉ ପାଇପାରିବନି। ମାନେ ଡିଷ୍ଟିଂସନ୍ ପାଇବାକୁ ହେଲେ ତୁମକୁ ସବୁ ପେପର କ୍ଲିଅର ରହିବାକୁ ପଡ଼ିବ। ମାନେ ଟୋଟାଲ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ଯାଏଁ ତୁମ ସବୁ ପେପର କ୍ଲିଅର ଥିବା ଦରକାର। ଡିଷ୍ଟିଂସନ୍ କ'ଣ ନା, ତୁମେ ଯେତେବେଳେ +3 ସାର୍ଟିଫିକେଟ୍ ଆଣିବାକୁ ଯିବ, ତା ସହ ଗୋଟେ ସାର୍ଟିଫିକେଟ୍ ଅଲଗା ଦିଆଯାଇଥାଏ, ସେଇଟା ଡିଷ୍ଟିଂସନ୍। ସେଇଟା ସମସ୍ତଙ୍କୁ ମିଳିନଥାଏ। ଏଇଟା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହାର କୌଣସି ପେପରରେ ବ୍ୟାକ୍ ଲାଗିନଥିବ, ସେଇମାନଙ୍କୁ ଡିଷ୍ଟିଂସନ୍ ଦିଆଯାଇଥାଏ। ଆଉ ଡିଷ୍ଟିଂସନ୍ ସବୁ ୟୁନିଭର୍ସିଟି, ମାନେ କିଏ କିଏ କେହି କେହି ଦେଇଥାନ୍ତି, କେହି କେହି ଦେଇ ମଧ୍ୟ ନଥାନ୍ତି। ତ ଡିଷ୍ଟିଂସନ୍ ମ୍ୟାଟର କରେନି। ସେଇଭଳି ଯଦି ତୁମେ ବ୍ୟାକ୍ ଏକ୍ଜାମ୍ ଦେଇ ସାରୁଛ ଆଉ ତୁମ ରେଜଲ୍ଟ ବାହାରି ସାରୁଛି, ତ କିଛି ୟୁନିଭର୍ସିଟିରେ, ମାନେ ଯେଉଁ ପେପର ତୁମେ ବ୍ୟାକ୍ ଦେଇଛ, ସେଥିରେ ଷ୍ଟାର ମେନସନ୍ କରିଦିଅନ୍ତି ଆଉ କିଛି କରେଇ ମଧ୍ୟ ନଥାନ୍ତି। ତ ଗୋଟେ ଗୋଟେ ୟୁନିଭର୍ସିଟି ଷ୍ଟାର ମେନସନ୍ କରିଥାନ୍ତି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅ। ଯାହାଦ୍ୱାରା ସେମାନେ ମଧ୍ୟ କିଛି ଇନଫର୍ମେସନ୍ କଲେକ୍ଟ କରିପାରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଇନଫର୍ମେସନ୍ ତୁମ ପାଖକୁ ପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।